ସାଙ୍ଗସାଥୀର ଗପର ଆସର। ଆସ ପିଲାମାନେ, ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା ସିଂହର ଗୁମ୍ଫା। ଥରେ ବିଲୁଆ ଓ ତା ସ୍ତ୍ରୀ ବଣକୁ ବୁଲି ବାହାରିଲେ। ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ। ଦୁହେଁ ସେଠାରେ ପିଲାଛୁଆଙ୍କ ସହିତ ଖୁସିରେ ରହିଲେ। ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିଲା। ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ ଡରିଗଲେ। ତାଠାରୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ ରଡ଼ି ଛାଡ଼ିଲା। ଏହା ଶୁଣି ସିଂହ ଡରିଗଲା। ସିଂହ ଡରିଯିବାର ଦେଖି ମାଙ୍କଡ଼ କହିଲା, ଡର ନାହିଁ ମ, ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡ଼ଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। ସେମାନଙ୍କୁ ଆସିବାର ଦେଖି ବିଲୁଆ ତା ଛୁଆମାନଙ୍କୁ କହିଲା, କାନ୍ଦ ନାହିଁ ପିଲାଏ, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ। ଏହା ଯେମିତି ସିଂହ ଶୁଣିଛି, ସେ ମାଙ୍କଡ଼କୁ ନାତଟାଏ ମାରି ଡେଇଁ ପଳାଇଲା। ନାତ ଖାଇ ମାଙ୍କଡ଼ କଚାଡ଼ି ହୋଇ ପଡ଼ିଗଲା। ଏଇଠାରେ ଗପଟି ସମାପ୍ତ ହେଲା। ଗପଟି ଯଦି ଭଲ ଲାଗିଲା ମୋ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।